ଭଗବାନ ହେଉଛନ୍ତି ସମସ୍ତ ଐଶ୍ୱର୍ଯ୍ୟର ଆଧାର। ସେ ହେଉଛନ୍ତି ଆନନ୍ଦମୟ, ସେ ହେଉଛନ୍ତି ଐଶ୍ୱର୍ଯ୍ୟମୟ। ସମସ୍ତ ଐଶ୍ୱର୍ଯ୍ୟର ଆଧାର ହେଉଛନ୍ତି ସେ ଏକକ ବ୍ରହ୍ମ, ସେଇ ଭଗବାନ, ସେଇ ବ୍ରହ୍ମ। ମଣିଷ ଯେତେବେଳେ ଐଶ୍ୱର୍ଯ୍ୟ ଚାହୁଁଛି, ଆନନ୍ଦ ଚାହୁଁଛି, ଶାନ୍ତି ଚାହୁଁଛି, ତାହେଲେ ବୁଝିବାକୁ ପଡ଼ିବ ସେ ନିଶ୍ଚିତ ଭାବେ ଭଗବାନ ହିଁ ଖୋଜୁଛି। କିନ୍ତୁ ଅଜ୍ଞାନତା ବଶତଃ ଆମେ ଜାଣିପାରୁନାହୁଁ ଯେ ଆମେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରୁଛୁ। ଯେତେବେଳେ ଭଗବାନଙ୍କ ପାଖରେ ସବୁକିଛି ଠୁଳ ହୋଇ ରହିଛି, ତାହେଲେ ଅନ୍ୟ ଏ ଭୌତିକ ସମାଜରେ, ଏ ସଂସାରରେ କେମିତି ସେଇ ଆନନ୍ଦ ଶାନ୍ତି ମିଳିବ? ତେଣୁ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କୁ ହିଁ ପାଇବା ପାଇଁ ଇଚ୍ଛା କରିବା କଥା। ଏଇଭଳି ପରିପ୍ରେକ୍ଷୀରେ ନାରଦ ମୁନି ନାରଦ ସନତ କୁମାରଙ୍କ ପାଖକୁ ଯାଇଛନ୍ତି। ସନତ କୁମାର ଜଣେ ଋଷି ଥିଲେ। ତାଙ୍କ ପାଖକୁ ଯାଇ ସେ ନାରଦ ମୁନି ପ୍ରଶ୍ନ କରିଛନ୍ତି, ହେ ସନତ କୁମାର, ମୁଁ ତ ସମସ୍ତ ଶାସ୍ତ୍ର, ସମସ୍ତ ଜ୍ଞାନ, ସବୁ ପାଣ୍ଡିତ୍ୟ ମୁଁ ଲାଭ କରିଛି। ସବୁ ଶାସ୍ତ୍ରର ବିଷୟ ମୁଁ ଜାଣିଛି ଆଉ ଭଗବାନଙ୍କର ମୁଁ ପରମ ଭକ୍ତ ବା ଭଗବାନଙ୍କ ସହିତ ମୋର ସମ୍ପର୍କ ଆଉ ସାକ୍ଷାତ ବି ହେଇପାରୁଛି। ତଥାପି ମୋ ମନରେ ଗୋଟେ ପ୍ରଶ୍ନ ରହିଯାଇଛି, ମୁଁ ଶାନ୍ତି କାହିଁକି ପାଇପାରୁନି? ସନତ କୁମାର କହିଲେ ନାରଦଙ୍କୁ, ତୁମେ ଆତ୍ମଜ୍ଞାନ ଶିକ୍ଷା କରିଛ କି? ସନତ କୁମାର ମୁନି ନାରଦଙ୍କୁ ପଚାରିଲେ, ତମେ ଆତ୍ମଜ୍ଞାନ ଲାଭ କରିଛ କି? ନାରଦ ଉତ୍ତରରେ କହିଲେ, ନା, ମୁଁ ଆତ୍ମଜ୍ଞାନ ଲାଭ କରିନି। ସନତ କୁମାର କହିଲେ, ଆତ୍ମଜ୍ଞାନ ବିନା ପ୍ରକୃତ ଶାନ୍ତି ଅସମ୍ଭବ। କାହିଁକି ନା ସବୁକିଛି ଆନନ୍ଦ ଶାନ୍ତି କେବଳ ଆତ୍ମଜ୍ଞାନରେ ହିଁ ରହିଥାଏ। ଆତ୍ମଜ୍ଞାନ ଅର୍ଥାତ୍ ଆତ୍ମାର ଜ୍ଞାନ। ଯେତେଦିନ ପର୍ଯ୍ୟନ୍ତ ଆମେ ଆତ୍ମଜ୍ଞାନ ଲାଭ କରିନେ, ପ୍ରକୃତ ଶାନ୍ତି, ପ୍ରକୃତ ଆନନ୍ଦ ଆମେ କେବେ ବି ପାଇପାରିବା ନାହିଁ। ଆମେ ଦୁଃଖ ଦୁଃଖ ବୋଲି ଚିତ୍କାର କଲେ, ଦୁଃଖ ଦୁଃଖ ବୋଲି ଯଦି ଆମେ ସବୁବେଳେ କହିବା, କେବେ ବି ଆମ ପାଖରୁ ଦୁଃଖ ଯିବ ନାହିଁ। ଦୁଃଖରୁ ଉଦ୍ଧାର ପାଇବା ପାଇଁ ହେଲେ ଆତ୍ମଜ୍ଞାନ ଶିକ୍ଷା ନିହାତି ଆବଶ୍ୟକ। ତେଣୁ ଦିବ୍ୟଦର୍ଶନ ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ କହନ୍ତି, ତମେ ଯେକୌଣସି ଧର୍ମାବଲମ୍ବୀ ହୁଅ ନା କାହିଁକି, ଆତ୍ମଜ୍ଞାନ ବିନା ମୁକ୍ତି ଅସମ୍ଭବ। ସମସ୍ତେ ବିଚାର କରିବା ଆବଶ୍ୟକ। ଆତ୍ମଜ୍ଞାନ ହେଉଛି ମୋର ନିଜସ୍ୱ ବିଷୟ, ମୋର ନିଜସ୍ୱ ଏହା ଅଧିକାର। ତେଣୁ ଏହାକୁ ସମସ୍ତେ ଜାଣିବା ପାଇଁ ଇଚ୍ଛା କରିବେ। ସେତେବେଳେ ଯାଇ ସମାଜରେ ଆମର ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସମସ୍ତେ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। ଜୟ ସଦ୍ଗୁରୁ।